गुरवे गौरचंद्राय राधिकाय इस्तदालय कृष्णाय कृष्ण भक्ताय तद्भक्ताय नमो नमः। सर्वप्रथमे मध्य गुरुपाद पद्म नितलीला प्रविष्ट विष्णुपाद अष्टोत्तर शतश्री श्री श्रीमद भक्ति श्री रूप सिद्धांत गोस्वामी महाराज का चरण कमल रे अनंत कोटि साष्टांग दंडवत प्रणाम जनवचि। तत्पश्चात मध्य शिक्षा गुरुपाद पद्म नितलीला प्रविष्ट विष्णुपाद अष्टोत्तर शतश्री श्री श्रीमद भक्ति वेदांत श्रील नारायण गोस्वामी महाराज के चरण सरोजरे श्रद्धा पुष्पांजलि प्रदान करुअछि। उपस्थित समस्त भक्त वृंदों को यथाजुग प्रणाम जनाऊ। आज आम मैंने श्रवण करवा भगवान कृष्ण कर जे पौपत्र थिले तंगर पुत्रंकर पुत्रंकर पुत्र तंगर नाम थिला बज्रनाभ एवं से जो उत्तरा जे अभिमन्यु कर जे पत्नी से कृष्ण को दर्शन करथिले तेणु से कृष्ण कर सुंदर सुंदर कथा तंगो सुना सुनांती सुनी सुनी करी एत्ते सुंदर कथा सुनांती बोले तमर जे परदादा थिले केत्ते सुंदर थिले सी अद्भुत कोटि कंदर्प कमनीय विशेष शोभम जहाँ का आगे कोटि कंदर्प सुंदरतार आगे फेल हो जाए जितने सीए बंशी ध्वनि करुले बोले त्रिजगत मानस आकर्षी मूलि कलकुजित बंशी ध्वनि शुणकरी त्रिभुवन मुग्ध हो जाऊले एवं बंशी ध्वनि शुणकरी जमुना उल्टी बहुले एवं फूलर मधु झरुला गिरिराज गोवर्धन द्रवीभूत होकरी से पंख पंख हो जाऊला कृष्णकर सुंदर चरण चिन्ह से पड़ जाऊला अद्भुत तांकर रूप माधुरी अद्भुत तांकर वंशी ध्वनि कृष्णकर सुंदर सुंदर कथा सुनाऊले थे बज्रनाभ कहले मत टे आम जे परदादा थे कृष्ण को से केमी थे टी देखिपर बोले ठीक अच्छे से भल भल मिस्त्री मान को डाकिले से कृष्ण को निजे देखी से किभली भाव तीन जगार से त्रिभंग ललित रूप केमी सुंदर से वंशी ध्वनि करती गलार त्रिवली पड़ी अच्छी मुंडे मयूर पंख अच्छी सुंदर भाव से वर्णना करे कहे एमती गोटे कृष्ण मूर्ति तैयारी कर जिते मिस्त्री मैंने समस्त कला को सी लगेदे से मूर्ति कम्प्लीट है कहे देख ये मूर्तिटा ठीक है कि ना बोले ये मूर्ति दे तांकर मुखमंडल जमीती थिला केवल तांकर मुखमंडलटा आसी तांकर बक्षस्थल चरणटा आसीनी जो विग्रह तांकर मुखमंडल आसीला तांकर नाम रखिदेले गोविंद देव नाम रखिले पुणी गोटे मूर्ति तैयारी करिले तले सेटा कंप्लीट हेला बले एटा हेची कि नाही बले या भीतर केवल तांकर बक्षस्थलटा आसी तणु ताक नाम रखिले गोपीनाथ नाम रखिले बले आउ गोटे मूर्ति तैयारी कर आउ गोटे मूर्ति तैयारी करिले बोले यहाँ है कि ना बोले यार भितर खाली तर चरण कमलटा आसर बक्षस्थल मुख कमल आसनी तेणु ये तीन टा जे मूर्ति जदि गोटे सूर्यास्त तीन टा मूर्ति जदि कहीं दर्शन करती साक्षात कृष्ण दर्शन फल प्राप्त हुए तेणु यनटा विग्रह आगे वृंदावन थे किंतु मुसलमान आक्रमक काल क्रम फल तांकर सेवक माने कहाँ को माटी तले दबेकिरी कहाँ को पानी भितर कहाँ को घोर जंगल रे छाड़ी से माने समस्ते पलिगले जितने श्री चैतन्य महाप्रभु आसिले से समय रे से गोस्वामी मान को आदेश देले ए विग्रह मान को प्रकाश कर तेणु श्री रूप गोस्वामी श्री गोविंद देव को प्रकाश करिले सनातन गोस्वामी श्री मदन मोहन को प्रकाशित करे तेणु से किभली भाव से मदन मोहन को प्रकाशित करे आज आम से कथाटा को श्रवण करवा। सनातन गोस्वामी आगे साधारण लोक नए आगे थे नवाबगर सी प्राय मिनिस्टर थे सीए आम मैंने तो चाकरी करने आम लाच दे किंतु सी चाकरी छाड़ापी लाच दे बोले के लाच दे बोले 10,000 स्वर्ण मुद्रा सी लाच दे कि चाकरी छाड़ी से वृंदावन को आसिक भजन करे आम तो भगवान को दर्शन करने मंदिर को जाऊँचु किंतु सी एत बड़ साधु थे भगवान जहाँ को दर्शन करने आसुले एत बड़ सी साधु थे से वृंदावन रहीकि भजन करुले
ପ୍ରତ୍ୟେକ ଦିନ ସେ ଚାଲି ଚାଲିକରି ଗୋବର୍ଦ୍ଧନକୁ ଯାଉଥିଲେ। ପରିକ୍ରମା ଗୋବର୍ଦ୍ଧନ କରିକିରି ମଥୁରା ଆସିକରି ମାଧୁକରି ଭିକ୍ଷା ନେଇକରି ହଁ ସେଠି ଚୌବିନି ଚୌବି ମାନେ ସେଠି ବ୍ରାହ୍ମଣୀଙ୍କ ଘରେ ଭିକ୍ଷା ନେଇକରି ବୃନ୍ଦାବନରେ ଆସିକରି ତେବେ କିଛି ଜଳ ଗ୍ରହଣ କରୁଥିଲେ। ତେଣୁ ପ୍ରତ୍ୟେକ ଦିନ ସେ 48 ସେ ମାଇଲ ପ୍ରତ୍ୟେକ ଦିନ ସେ ଚାଲୁଥିଲେ। ଥରେ ସିଏ ମଥୁରାକୁ ଯେତେବେଳେ ଭିକ୍ଷା କରିବା ପାଇଁ ଜଣେ ଚୌବିଣୀ ମାନେ ବ୍ରାହ୍ମଣଙ୍କୁ ଘରକୁ ଗଲେ, ତାଙ୍କର ଘରେ ହିଁ ସେଇ ମଦନ ମୋହନ ରହୁଥିଲେ ଏବଂ ସେଇ ଯେ ବ୍ରାହ୍ମଣୀ ତାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ବାତ୍ସଲ୍ୟ ପ୍ରେମ ଥିଲା। ତେଣୁ ତାଙ୍କର ଗୋଟେ ନିଜ ପୁଅ ଥିଲା ଏବଂ ତାଙ୍କ ଘରେ ସିଏ ମଦନ ମୋହନ ରହୁଥିଲେ। ସିଏ ଚିନ୍ତା କରୁଥିଲେ ମୋ ଘରେ ମୋର ଦୁଇଟା ପୁଅ, ମୋର ପୁଅ ତାଙ୍କ ପୁଅ ନାଁ ହେଉଛି ସଦନା ଏବଂ ମଦନ ମୋହନ। ସିଏ କହୁଥିଲେ ଇଏ ମଦନା ସିଏ ହେଉଛି ସଦନା। ସନାତନ ଗୋସ୍ୱାମୀ ଯେତେବେଳେ ଗଲେ ଦେଖିଲେ ସେ ଡାଗର ପୁଆ ଖେଳୁଛନ୍ତି ଏବଂ ଯିଏ ହାରିଯିବ ତାଙ୍କ କାନ୍ଧ ଉପରେ ଆଉ ଜଣେ ବସିବେ। ଖେଳୁ ଖେଳୁ ପ୍ରଥମେ ହାରିଗଲେ ସଦନା, ତେଣୁ ତାଙ୍କୁ କୃଷ୍ଣ ତାଙ୍କ ପିଠି ଉପରେ ବସିକିରି ଘୋଡ଼ାରେ ବସିଲେ ଯେଭଳି ଆନନ୍ଦ ନିଅନ୍ତି ସେଇଭଳି ଭାବରେ କୃଷ୍ଣ ତାଙ୍କୁ ଆନନ୍ଦ ନେଲେ। ଦ୍ୱିତୀୟ ଥର ପୁଣି ଖେଳ ହେଲା, ଯେତେବେଳେ ଖେଳ ହେଲା ନିଜେ ଭଗବାନ କୃଷ୍ଣ ହାରିଗଲେ। ଯେତେବେଳେ କୃଷ୍ଣ ହାରିଗଲେ ଏନେ ସଦନା ତାଙ୍କ କାନ୍ଧ ଉପରେ ବସିବ ତାଙ୍କୁ ଘୋଡ଼ା କରିକିରି, କିନ୍ତୁ ସେହି ସମୟରେ କୃଷ୍ଣ ଆଉ ଘୋଡ଼ା ହେଲେନି, ସେ ଦୌଡ଼ିକିରି ସେ ଘର ଭିତରେ ଦିଅଁ ଘର ଭିତରେ ପଶିଗଲେ। ଯେତେବେଳେ ପଶିଗଲେ ସେ ସଦନା ତାଙ୍କୁ ଗାଳି ଦେଇକିରି ତୋର ପାଳି ଆସିଲା ତ ମୋତେ ତୁ ଘୋଡ଼ା ତିଆରି କରିଲୁ, ଆଉ ତୋର ପାଳି ଆସିଲା ତ ତୁ ପଶିଯାଉଛୁ ମନ୍ଦିର ଭିତରେ ପଳେଇଗଲୁ, ତାଙ୍କୁ ଗାଳି ଦେଇ ତାଙ୍କ ପଛରେ ଯାଉଛନ୍ତି। କିନ୍ତୁ ସେ ଯେ ପୂଜାରୀ ଥିଲେ, କିନ୍ତୁ ପୂଜାରୀ ଏଇ ଲୀଳାଟା ଦେଖିପାରୁନଥିଲେ, କେବଳ ସେ ସନାତନ ଗୋସ୍ୱାମୀ ଦେଖୁଥିଲେ। କାହିଁକି ଭଗବାନଙ୍କର ଲୀଳା ସାଧାରଣ ବ୍ୟକ୍ତି ଦେଖିପାରନ୍ତି ନାହିଁ। ବୋଲେ ତୁ କାଲି ଆସିବୁ ନା, ତୁ କାଲି ଆସି ଏଥିରେ ମଜା ମୁଁ ଚଖେଇଦେବି। ସନାତନ ଗୋସ୍ୱାମୀ ପ୍ରତ୍ୟେକ ଦିନ ଏଇଭଳି ଭାବରେ ସେ ସୁନ୍ଦର ସୁନ୍ଦର ଲୀଳାଙ୍କୁ ଦର୍ଶନ କରୁଥିଲେ। ଯେତେବେଳେ ସିଏ ଦ୍ୱିତୀୟ ଦିନ ଗଲେ ଦେଖିଲେ ସେଇ ବ୍ରାହ୍ମଣୀ ମାଆଟି ଖେଚାଳି ତିଆରି କରୁଛନ୍ତି। ବୋଲେ ଖେଚାଳି କେମିତି, ଦାନ୍ତ କାଠିରେ ଦାନ୍ତ ଘଷୁଛନ୍ତି ଆଉ ଦ୍ୱିତୀୟ ପଟରେ ସେ ଖେଚାଳିଟା ଚଲାଉଛନ୍ତି ଏବଂ ସେଇ ଖେଚାଳିଟା କୃଷ୍ଣଙ୍କୁ ଦେଲେ, ସଦନାକୁ ଦେଲେ, ସେ ମଧ୍ୟ ପ୍ରସାଦ ପାଉଛନ୍ତି। କିନ୍ତୁ ଏଇଟା ଦେଖିକିରି ଶ୍ରୀ ସନାତନ ଗୋସ୍ୱାମୀ କହିଲେ, ବୋଲେ ମା ଇଏ ତ ଭଗବାନ ସାକ୍ଷାତ, ତାଙ୍କୁ ନିୟମ ହେଉଛି ସ୍ନାନ କରିକିରି ନୂଆ ଲୁଗା ପିନ୍ଧିକିରି ତାଙ୍କୁ ଖଣ୍ଟିରେ ଖେଚିଡ଼ି ଚଲେଇକିରି ତାଙ୍କୁ ଦିଅଙ୍କୁ ଭୋଗ ଲଗାନ୍ତି। ତୁମେ କ'ଣ କରୁଛ, ଗାଧେଇନ ପାଧେଇନ, ନୂଆ ଲୁଗା ପିନ୍ଧିନାହାନ୍ତି, ପରିଷ୍କାର ଲୁଗା ପିନ୍ଧିନାହାନ୍ତି ଏବଂ ସେ ଦାନ୍ତ କାଠି ଗୋଟେ ପଟେ ଦାନ୍ତ ଘଷୁଛନ୍ତି, ଗୋଟେ ପଟରେ ଖେଚାଡ଼ି ଚଲାଉଛନ୍ତି, ଏଇଟା ଅପରାଧ ହେବ, ଏଇଟା ଠିକ୍ ନୁହଁ। ତେଣୁ କହିଲେ, ବାବା ମୁଁ ତ ମୂର୍ଖ ଲୋକ କିଛି ଜାଣିନି, କାଲି ଠିକ୍ ଅଛି ଏଇଭଳି ଭାବରେ ମୁଁ ଦିଅଙ୍କୁ ଭୋଗ ଲଗେଇବି। ଯେତେବେଳେ ସିଏ ଦ୍ୱିତୀୟ ଦିନ ଆସିଲେ ସେହି ସମୟରେ ଆଗେ ତ ଆଟାଚ୍ ବାଥରୁମ୍ ନଥିଲା, ଜଙ୍ଗଲକୁ ଯିବାକୁ ହେଉଥିଲା ସେଇ ଶୌଚକ୍ରିୟା କରିବା ପାଇଁ, ଯମୁନାକୁ ଯାଇକିରି ସ୍ନାନ କରିକି ଯେତେବେଳେ ଆସିଲେ ଡେରି ହେଇଗଲା। ସେହି ସମୟରେ ସଦନା ଏବଂ ମଦନା ସେ ଦୁଇ ଜଣ ବସିକିରି କାନ୍ଦୁଛନ୍ତି, ବୋଲେ ମା ଭୋକ ଲାଗିଲାଣି, ମା ଭୋକ ଲାଗିଲାଣି, ଆମକୁ ଖାଇବା ପାଇଁ ଦିଅ ଏବଂ ତାଙ୍କ ପଣତକାନି ଧରିକିରି କାନ୍ଦୁଛନ୍ତି। ସନାତନ ଗୋସ୍ୱାମୀ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଆଜି ପବିତ୍ର ହେଇକିରି ଦିଅଙ୍କୁ ଭୋଗ ଲଗେଇବେ କିନ୍ତୁ ମହାପ୍ରଭୁ ଆଜି କାନ୍ଦୁଛନ୍ତି। କିନ୍ତୁ ସେଇ ଅଇଁଠା ଖାଇବା ଖାଇକିରି ମହାପ୍ରଭୁ ଖୁସି ହେଉଛନ୍ତି, କାହିଁକି ଏକାତୁ ଭକତ ଜୀବନ, ଭଗବାନ କେବଳ ଭକ୍ତି ଦର୍ଶନ କରନ୍ତି ଆଉ କିଛି ଦେଖନ୍ତିନି। କାହିଁକି ନା ସେତେ ଚିନ୍ତା କରନ୍ତି ଇଏ ଆମର ପୁଅ, କାରଣ ପୁଅକୁ ଖାଇବାକୁ ହେଲେ ସ୍ନାନ କରିବା ଦରକାର ଅଛି, ଯେଭଳି ଭାବରେ ପୁଅକୁ ଦେବେ ସେ ତ ଖାଇବେ। ଭଗବାନ କେବଳ ପ୍ରେମରେ ହେଲେ ପ୍ରେମର ସିଏ, ଠାକୁର ହେଲେ ସିଏ। ସନାତନ ଗୋସ୍ୱାମୀ କହିଲେ, ଦେଖ ମା ଆଗେ ଯେଭଳି ଭାବରେ ଆପଣ ଦିଅଙ୍କୁ ଖୁଆଉଥିଲେ ସେମିତି ଖୁଆନ୍ତୁ, ଆପଣଙ୍କୁ ଗାଧେଇବା ଦରକାର ନାହିଁ, ଆପଣଙ୍କୁ ପବିତ୍ର ହେବା ଦରକାର ନାହିଁ, ଆପଣଙ୍କର ଭକ୍ତିରେ ମହାପ୍ରଭୁ ସନ୍ତୁଷ୍ଟ ଅଛନ୍ତି। ଯେତେବେଳେ ସନାତନ ଗୋସ୍ୱାମୀ ସିଏ ତୃତୀୟ ଦିନ ଯେତେବେଳେ ସିଏ ଗଲେ ସେହି ସମୟରେ ମଦନ ମୋହନ କହିଲେ, ବୋଲେ ସନାତନ ଗୋସ୍ୱାମୀ ମୋତେ ତୁମେ ସାଙ୍ଗରେ ନେଇଚାଲ। ବୋଲେ ମୋ ସାଙ୍ଗରେ ଯିବୁ, ତୁ ପ୍ରତ୍ୟେକ ଦିନ ଏଠି ଖେଚାଡ଼ି ରାବିଡ଼ି ଆଉ ମାଲପୁଆ କ୍ଷୀର ଦହି ଲହୁଣୀ ଖାଉଛୁ, ଆଉ ମୁଁ ତ ଭିକ୍ଷା ମାଗିକିରି ଖାଲି ଶୁଖା ଅଟା
ତା ଦେହରେ ବିନା ଲୁଣ ଛଡ଼ା ମୁଁ ସେଠି ରୋଟି କରି ଖାଉଛି, ତୁ କେମିତି ଖାଇବୁ? ତୋ ବାବାର ତ 900,000 ଧେନୁ ଥିଲା, ତଥାପି ତୋ ପେଟ ପୂର୍ଣ୍ଣ ଥିଲା, ଅନ୍ୟ ଘରେ ତୁ ଚୋରି ଚୋରି କରି ଖାଉଥିଲୁ, ତାହେଲେ ତୁ କେମିତି ଖାଇବୁ? ବୋଲେ ତୁମେ ଯେଭଳି ଦେବ ମୁଁ ସେଇଭଳି ଭାବରେ ଖାଇବି, ମୁଁ କିଛି ଅଳି କରିବିନି। ବୋଲେ ଦେଖ ମୁଁ ତୁମକୁ ଟେକିକିରି ନେଇପାରିବିନି, ଏତେ ଓଜନ, ତୁମେ ଚାଲି ଚାଲି ଯିବାକୁ। ବୋଲେ ଠିକ୍ ଅଛି, ତୁମ ପଛରେ ମୁଁ ଚାଲି ଚାଲି ଯିବି। ସାକ୍ଷାତ ସିଏ ମଥୁରାରୁ ସନାତନ ଗୋସ୍ୱାମୀଙ୍କ ପଛରେ ସେ ଚାଲି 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 ଚାଲିକିରି ପଳେଇ ଆସିଲେ, ଏବଂ ତାଙ୍କ ପାଇଁ ଗୋଟେ ଛୋଟ ଚାଳ ଘର କରିକିରି ସେଠି ଗୋଟେ ପଥର ଗୋଟେ ସାହାରା ଦେଇକିରି ତାଙ୍କୁ ସେଠି ଛିଡ଼ା କରିଦେଲେ। ଏବଂ ସନାତନ ଗୋସ୍ୱାମୀ ବିନା ଲୁଣର ରୁଟି କରିକିରି ତାଙ୍କୁ ସେଇ ଭୋଗ ଲଗେଇକିରି ଖାଇଲେ। ଦୁଇ ତିନି ଦିନ ଖାଇବା ପରେ ଦିଅ କହିଲେ, ତୁ ତ ସବଜି ଫବ୍ଜି କିଛି ଦେଉନୁ, ଆରେ ରୁଟି ଭିତରେ ଟିକେ ଲୁଣ ଦେଉନୁ, ମୋ ଗଳା ଭିତରକୁ ଯାଉନି ଏଇଟା। ସେ କହିଲେ, ତୋ ବାବାର ତ 900,000 ଧେନୁ ଥିଲା, ତଥାପି ତୋର ପେଟ ପୂର୍ଣ୍ଣ ଥିଲା, ଅନ୍ୟ ଘରେ ତୁ ଲହୁଣୀ ଚୋରି ଚୋରି କରି ଖାଉଥିଲୁ। ଆଜି କହିବୁ ଟିକେ ଲୁଣ ଦିଅ, କାଲି କହିବୁ ଟିକେ ତରକାରୀ ଦିଅ, ପରଦିନ କହିବୁ ଟିକେ କ୍ଷୀର ଆଣିଲେ ଭଲ ହେଇଥାନ୍ତା, ତାପରେ କହିବୁ ଟିକେ ଦହି ଆଣିଦିଅ, ତାପରେ କହିବୁ ରାବିଡ଼ି ଦିଅ, ତାପରେ ମିଠାଇ। ମୁଁ କେଉଁଠୁ ଆଣିବି? ଭିକାରୀ ଲୋକ ମୁଁ କେଉଁଠୁ ଆଣିବି? ଯଦି ତୁମର ଖାଇବା ପାଇଁ ଇଚ୍ଛା ଥାଏ ନିଜେ ନିଜେ ବ୍ୟବସ୍ଥା କରିଦିଅ। ବୋଲେ ଠିକ୍ ଅଛି। ଜଣେ ବହୁତ ବଡ଼ ବିଜନେସ୍ ମ୍ୟାନ୍, ସିଏ ଯମୁନା ନଦୀରେ ନୌକାରେ ବହୁତ କିଛି ଜିନିଷ ନେଇକରି, ତାଙ୍କ ନାଁ ଥିଲା କୃଷ୍ଣ ଦାସ କପୁର, ସିଏ ନେଇ ଯାଉଥିଲେ। ଏବଂ ଭଗବାନ ମାୟା କରିକିରି ସେଇ ମନ୍ଦିର ଆଗରେ ସେ ବାଲୁ ଚରା ଦିଏ ତାଙ୍କ ନୌକାଟା ଲଗେଇଦେଲେ, ଆଉ ନୌକାଟା ଚଲିଲାନି। ବହୁତ ଚେଷ୍ଟା କରିଲେ ଚଲିଲାନି। ସେହି ସମୟରେ କୃଷ୍ଣ ଗୋଟେ ସୁନ୍ଦର କଳା ରୂପ ଧାରଣ କରି, ଗୋଟେ ବାଳକ ରୂପରେ ଧାରଣ କରି ସେଠି ଗଲେ। ତାଙ୍କୁ କହିଲେ, ଦେଖ ଏଠି ଗୋଟେ ସାଧୁ ବାବା ଅଛନ୍ତି, ସେ ବହୁତ ସିଦ୍ଧି ଜାଣନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କର କୃପା ହେଲେ ତୁମ ନୌକାଟି ଚାଲିବ। ଦେଖ ବାବାମାନଙ୍କୁ ପାଖକୁ ଯିବାକୁ ହେଲେ ଖାଲି ହାତରେ ଯାଆନ୍ତିନି, ତୁମ ନୌକାରେ ଲୁଣ ଅଛି ନା, ଟିକେ ଲୁଣ ନେଇକିରି ସେଠିକି ଯାଆନ୍ତୁ। ଯେତେବେଳେ ସେ ଲୁଣ ନେଇକିରି ଆସିଲେ, ଦେଖିଲେ ସତରେ ସନାତନ ଗୋସ୍ୱାମୀ ବସିକିରି ଭଗବାନଙ୍କର ନାମ ଜପ କରୁଛନ୍ତି, ଆଖିରୁ ଅଶ୍ରୁ ବିସର୍ଜନ ହେଉଛି, ସମସ୍ତ ରୋମ ଟାଙ୍କୁରି ଉଠୁଛି, ଏବଂ ହୃଦୟ ପ୍ରେମରେ ଗଦଗଦ ହେଉଛି, ଭଗବାନଙ୍କର ସେ ନାମ ଜପ କରୁଛନ୍ତି। ଆସିକିରି ତାଙ୍କୁ ପ୍ରଣାମ କରିଲେ। ସେ କହିଲେ, ବ୍ରାହ୍ମଣ ଦେବତା, ତୁମର ମୁଁ କ'ଣ ସେବା କରିବି? କହିଲେ, ମୋ ନୌକାଟି ଲାଗିଯାଇଛି, ସିଏ ଆଉ ଚାଲୁନି, ଆପଣ ଦୟା କରନ୍ତୁ। ବୋଲେ, ତୁମେ କେମିତି ଜାଣିଲ ମୁଁ ଏଠି ଅଛି? ବୋଲେ, ଗୋଟେ କଳା ପିଲା ସେ ଯାଇକିରି କହିଲେ, ଏଠି ଗୋଟେ ସାଧୁ ଭଜନ କରୁଛି, ତାଙ୍କ କୃପା ହେଲେ ନୌକାଟି ଚାଲିବ, ଖାଲି ହାତରେ ଯିବନି, ଟିକେ ଲୁଣ ନେଇକିରି ଯାଅ। ସେ ବୁଝିପାରିଲେ, ଇଏ ମଦନ ମୋହନର ନାଟକ। ବୋଲେ, ଦେଖ ଏଇ ଯେ ମଦନ ମୋହନ ଅଛି ନା, ମୁଁ ତାଙ୍କୁ ଲୁଣ ମଧ୍ୟ ଦେଇପାରୁନି ଖାଇବା ପାଇଁ, ସବ୍ଜି କିଛି ଦେଇପାରୁନି, କ୍ଷୀର କିଛି ଦେଇପାରୁନି, ତେଣୁ ସିଏ ଏଇସବୁ ନାଟକ କରିଛନ୍ତି, ତାଙ୍କୁ ଜଣାଅ, ସିଏ ସବୁ କିଛି କରିବେ। ସିଏ ଥିଲେ ଭକ୍ତ, କହିଲେ, ଦିଅଙ୍କର ଯଦି ଏମିତି ଇଚ୍ଛା ଥାଏ, ବୋଲେ ଠାକୁର, ଯଦି ମୋର ନୌକାଟି ଚଲିଯାଏ, ଏଥର ଯାହା କିଛି ପଇସା ହେବ ବିଜନେସ୍ରେ, ସମସ୍ତ ପଇସା ଦେଇ ତୁମ ପାଇଁ ମୁଁ ମନ୍ଦିର ତିଆରି କରିଦେବି, ତୁମ ପାଇଁ ଗୋଶାଳା ଖୋଲିଦେବି। ସେଇଥର ପ୍ରକୃତରେ ନୌକାଟା ନିଜ ନିଜକୁ ଚାଲିବାକୁ ଆରମ୍ଭ କରିଲା। ତାଙ୍କର ଏତେ ଲାଭ ହେଲା, ତାଙ୍କର ସେଇ ପଇସା ଦେଇକରି ସେ ସୁନ୍ଦର ଗୋଟେ ଭଗବାନଙ୍କ ପାଇଁ ମନ୍ଦିର ତିଆରି କରିଦେଲେ, ଗୋଶାଳା ଖୋଲିଦେଲେ, ଏବଂ ପ୍ରତ୍ୟେକ ଦିନ ଦିଅଙ୍କୁ ସୁନ୍ଦର ସେବା ହେବାକୁ ଆରମ୍ଭ କରିଲା। ସେ କହିଲେ, ସନାତନ ଗୋସ୍ୱାମୀ, ତୁମ ପାଇଁ ସବୁକିଛି ବ୍ୟବସ୍ଥା ହେଇଗଲା, ଏଥର ଭଲ ଭଲ ଖାଅ, ଆଉ ମୁଁ ଯାଉଛି ଭଜନ କରିବି। ତେଣୁ ସିଏ ଭଜନ କରିବା ପାଇଁ ଚାଲିଗଲେ। ତେଣୁ ଏଇ ଯେ ଦିଅ ହେଲେ ଭଗବାନ ହେଲେ, ଭକ୍ତର ସିଏ ଦେବତା। ତେଣୁ ଆମ ଓଡ଼ିଆରେ କହନ୍ତି, ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୁ ଭକତ ଜୀବନ। ତେଣୁ ଭଗବାନ ହେଲେ ଭକ୍ତବତ୍ସଳ, ତାଙ୍କୁ ଯେଭଳି ଭାବରେ ଆପଣ ଡାକିବେ ଭଗବାନ ସେଇଭଳି ଭାବରେ ଆପଣଙ୍କର ସେବାକୁ ଗ୍ରହଣ କରନ୍ତି। ବୋଲେ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ।